ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣ ଗୋଟେ ଜିନିଷ ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଦେବି, ଯେମିତିକି ଆପଣ ଦେଖନ୍ତୁ, ଇଏ ହେଉଛି ଲୁହାରେ ତିଆରି ଗୋଟେ ଷ୍ଟାପ୍ଲରର ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଯେତେବେଳେ ଆପଣ ଲୁହାକୁ ଧରିବେ, ଆପଣଙ୍କୁ ଲୁହାଟି ଥଣ୍ଡା ଭଳି ଲାଗିବ। କାହିଁକି? ଯେତେବେଳେ ଲୁହା ଥଣ୍ଡା ଥାଏ, ସେତେବେଳେ ସେ ବହୁତ ଟାଣ ଥାଏ। ଯେତେବେଳେ ଆପଣ ଲୁହାଟିକୁ ଗରମ କରିବେ, ସେତେବେଳେ ସେ କ'ଣ ହେବ ନା ମେଲ୍ଟ ହେଇଯିବ। ତାକୁ କୌଣସି ଆକାର ଦେବାକୁ ପଡ଼ିବ, କୌଣସି ନା କୌଣସି ଆକାର ଦେବାକୁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ନିଜକୁ ଲୁହା ଭଳି କରିଦିଅନ୍ତୁ। କୌଣସି ବି ପ୍ରଫେସନରେ ଅଛନ୍ତି ନା କାହିଁକି, ଆପଣ ନିଜକୁ ଲୁହା ଭଳି କରିଦିଅନ୍ତୁ, ଶକ୍ତ କରିଦିଅନ୍ତୁ, ଟାଣ କରିଦିଅନ୍ତୁ, କିନ୍ତୁ କେବେ ଗରମ ହୁଅନ୍ତୁ ନାହିଁ। କାହିଁକି ନା ଯଦି ଗରମ ହେଇଯିବେ ଥରେ, ଯଦି ଆପଣ ଏ ଦିମାଗଟା ଥରେ ଗରମ ହେଇଯିବ, ଆପଣ ପ୍ରଫେସନରେ କୌଣସି ନା କୌଣସି ପ୍ରୋବ୍ଲେମ୍ ଆସିଯିବ। ତାପରେ କ'ଣ ହେବ ନା ଆପଣଙ୍କ ପ୍ରଫେସନରେ ଡିଷ୍ଟର୍ବାନ୍ସ ହେବ। ଫ୍ରେଣ୍ଡସ୍, ସବୁବେଳେ ଚେଷ୍ଟା କରନ୍ତୁ ଲୁହା ଭଳି ଶକ୍ତ ହୁଅନ୍ତୁ, କିନ୍ତୁ କେବେ ଗରମ ହୁଅନ୍ତୁ ନାହିଁ। ଜୟ ଜଗନ୍ନାଥ।